ଆଜି ଆପଣମାନଙ୍କ ପାଇଁ ମୁଁ ଚୂଡ଼ାରେ ଗୋଟେ ବ୍ରେକଫାଷ୍ଟ ରେସିପି ନେଇ ଆସିଛି। ସେଥିପାଇଁ ମୁଁ ଗୋଟେ କପ୍ ଚୂଡ଼ା ନେଇଛି। ଚୂଡ଼ାକୁ ଭଲସେ ଧୋଇ ଜଳରେ ବତୁରେଇ ନେଇଥିଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏବେ କାଟି ରଖିଥିବା ଆଳୁକୁ ପକାଇ ନେବି। ମୁଁ ଗୋଟେ ଆଳୁକୁ ଧୋଇକି ଏମିତି କାଟି ନେଇଛି। ଆମେ ଏବେ ଗାଜର ପକାଇ ନେବା। ଗୋଟେ ଗାଜରକୁ ଭଲସେ ଧୋଇ ଏମିତି କାଟି ନେଇଛି। ମୁଁ ଗୋଟେ ଛୋଟ ଟମାଟୋକୁ ଏମିତି କାଟି ନେଇଥିଲି, ପକାଇ ନେବା। ମୁଁ ଛୋଟ ଖଣ୍ଡ ଅଦାକୁ ଛେଚି ନେଇଥିଲି, ପକାଇ ନେବା। 2ଟା କଞ୍ଚା ଲଙ୍କା କାଟି ନେଇଥିଲି, ପକାଇ ନେବା। ମେଥି ପତ୍ର ପକାଇ ନେବା। ଆମେ ଏବେ ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ନେଇଛି। ଲୁଣ ପକାଇ ନେବା। ବେସନ 2 ଚାମଚ ପକାଇ ନେବା। ଆମେ ଏସବୁକୁ ମିଶାଇକି ଭଲସେ ଚକଟି ନେବା। ଚୂଡ଼ାକୁ ଭଲସେ ଆମେ ମିନ୍ କରି ଚକଟି ନେବା। ଦେଖନ୍ତୁ, ଏମିତି ଚକଟି ନେବେ। ତାପରେ ଆମେ ଅଳ୍ପ ଅଳ୍ପ ଜଳ ଦେଇ ଆକୁ ଭଲସେ ଗୋଳେଇ ନେବା। ଆମେ ଅଧିକା ଜଳ କରିବାନି, ଏମିତି ହିଁ ରଖିବା। ଦେଖନ୍ତୁ, ଇଏ ଆମର ଏଇଠି ରେଡ଼ି ହେଇଗଲାଣି। ଆମେ ୟାକୁ ପିଠା ବନେଇ ନେବା। ମୁଁ ଗ୍ୟାସ୍ ଲଗେଇ ତାୱା ଗରମ କରି ନେଇଥିଲି। ଆମେ ୟା ଦେହରେ ରିଫାଇନ୍ ତେଲ ପକାଇ ନେବା। ଆମେ ଚୂଡ଼ାରେ ଯେଉଁ ପେଷ୍ଟ ବନେଇ ରଖିଥିଲେ, ଆମେ ୟା ଦେହରେ ଦେଇ ନେବା। ଆମେ ଏମିତି ଛୋଟ ଛୋଟ କରି ପିଠା ବନେଇ ନେବା। ପିଠାର ଚାରିପଟେ ତେଲ ଦେଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମେ ୟାକୁ ଘୋଡ଼େଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମର 3 ମିନିଟ୍ ହେଇଗଲାଣି। ଆମେ ଏବେ ଆରପଟ ଓଲଟେଇ ନେବା। ଆମର ପିଠା ହେଇଗଲାଣି। ଆମେ ୟାକୁ ବାହାର କରି ନେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ଏମିତି ସବୁ ପିଠା ଗଢ଼ି ନେବି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ। ଆମର ଚୂଡ଼ାର ତିଆରି ଜଳଖିଆ ଏବେ ରେଡ଼ି ହେଇଗଲା। ଆମେ ୟାକୁ ବାହାର କରି ନେବା। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତି ଆଉ ଗୋଟିଏ ନୂଆ ରେସିପି ସହିତ।